ଆଜି ଆମେ ଆମ ବିଲକୁ ଗୋବର ନେଲୁ। ଏତେ ଦିନ ହେଲା ଆମେ ନେବୁ ନେବୁ ଭାବୁଥିଲୁ, ଆସିକି ରଜ ସରିଲାଣି, କିନ୍ତୁ ଆମେ ଗୋବର ନେଇନୁ। ଆମେ ପା ଅଳସୁଆ ଲୋକ। ତ ଥରେ ନଉ ନଉ ଆମକୁ ଭୋକ ହେଇଗଲା। ଗୋବର ନେବାର ଫାଇଦା କି ଏତେ ସବୁ ସାର ଦେବା ଠାରୁ ହଜାରେ ଗୁଣ ଭଲ କି ଆମେ ଗୋବର ଦେଇକି ଚାଷ କରିବା। କିନ୍ତୁ ଆଜିକାଲି ଆଉ ସେସବୁ ଚଳୁନି। ସାର ଟିକେ ନଦେଲେ କ'ଣ ଧାନ ହେଲାଣି? ଖାଇବାରେ ଲୁଣ ଆଉ ଚାଷରେ ସାର ପଡ଼ିବା ନିହାତି ଦରକାର। ନହେଲେ କ'ଣ ସେ ଚାଷ ଆଉ ଚାଷ ଭଳିଆ ହେବ? ଆଜି ସନ୍ଧ୍ୟାରେ ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ। ଆମ ଗାଁରେ ଗୋଟେ ରିସେପସନ୍ ପାର୍ଟି ଥିଲା, ତ ଭୋଜି ଖାଇବାକୁ ଯାଉଛୁ, ତ ସଜେଇ ଟିକେ ହେବ ନା। ବେଶୀ କିଛି ସଜେଇନି, ଯେମିତି ଦେଖାଯାଉଛି କମେଣ୍ଟ କରିବେ। ତାପରେ ଆମେ ପହଞ୍ଚିଗଲୁ ବାହାଘରିଆ ଘରକୁ। ଦେଖିଲୁ ଡେକୋରେସନ୍ ପୁରା ୱାଓ ଲେଭେଲ୍। ବାହାଘର ଡେକୋରେସନ୍ ଆଉ ପାଏସ୍ ଟିକେ ହେଇଥିବା ଦରକାର। କାହିଁକି ଡେକୋରେସନ୍ ଭଲ ହେଲେ ଝିଅମାନଙ୍କୁ ତ ଆପଣ ଜାଣିଛନ୍ତି, ସେଲ୍ଫ ଅବସେସଡ୍, କେତେ କେତେ ଫଟୋ ଉଠାନ୍ତି। ଆଉ ମୁଁ ତା ଭିତରୁ 50% ମୁଁ ସେଇ ଟାଇପ୍ର। ଆଉ ପାଏସ୍ କହିଲେ, ପାଏସ୍ ପିଇବାର ଯଦି କୌଣସି କମ୍ପିଟିସନ୍ ହୁଅନ୍ତା, ତାହେଲେ ଆୱାର୍ଡ଼ଟା ମୁଁ ହିଁ ପାଇଥାନ୍ତି। ଛାଡ଼ ଛାଡ଼, ପାଏସ୍ କଥା ପରେ ଭାବିବା। ଆଗ ଯାଇକି ଯାହା ପାଇଁ ଏତେ ଭୋଜି, ଯାହା ପାଇଁ ଏତେ ସଜବାଜ, ତାଙ୍କୁ ତ ପୁଣି ଭେଟିବାର ନା ନାହିଁ? ଯାଇକି ଆମେ ପ୍ରଥମେ ବରକନ୍ୟାକୁ ଭେଟିଲୁ। ଆଉ କେତେ ସୁନ୍ଦର ଦେଖାଯାଉଥିଲେ। ଅବଭିୟସଲି ବାହାଘର ଦିନ ସମସ୍ତେ ସୁନ୍ଦର ହିଁ ଦେଖାଯାଆନ୍ତି। ତାଙ୍କୁ ଦେଖା କରିସାରିଲା ପରେ ମୁଁ ତ ଫଟୋ ଉଠେଇବିନି ବୋଲି ଜିଦି କରୁଥିଲି, କିନ୍ତୁ ମୋ ଭଉଣୀ କହିଲା, "ଚାଲ ଫଟୋ ଉଠେଇବା।" ମୁଁ ଫଟୋ ନ ଉଠେଇବାର କାରଣ ଏହା କି ବ୍ୟାକ୍ କ୍ୟାମେରାରେ ମୋର ଜମା ଭଲ ଫଟୋ ଆସେ ହିଁ ନାହିଁ। କାହା କାହା ସହିତ ଏମିତି ହୁଏ, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ସେଇମାନଙ୍କ ଭିତରୁ ଜଣେ, ଯାହାର କି ବ୍ୟାକ୍ କ୍ୟାମେରାରେ ଫଟୋ ହିଁ ଆସେନି। ଜଣା ନାହିଁ ବ୍ୟାକ୍ କ୍ୟାମେରା ସହିତ କେଉଁ ଜନ୍ମର ଦୁଶ୍ମନୀ ଅଛି। ଭଉଣୀର ଜିଦ୍କୁ ରଖି ଦୁଇ ଚାରିଟା ଫଟୋ ଉଠାହେଲା ଆଉ ସିଧା ଆମେ ଚାଲିଗଲୁ ଖାଇବା ଆଡ଼କୁ, ନହେଲେ କାଳେ ପାଏସ୍ ସରିଯିବ। ବିଲେଇ କପାଳକୁ ଶିକା ଛିଡ଼ିଲା। ମନ ଇଚ୍ଛା, ମନ ଇଚ୍ଛା, ମନ ଖୋଲିକି ପାଏସ୍ ପିଇଛି। ଆଉ ପାଏସ୍ରେ ଯଦି କାଜୁ କି କିସମିସ୍ ଗୋଟେ ମିଳିଗଲା, ତାହେଲେ ତ ମୁଁ ମୋର ଭାଗ୍ୟ ବୋଲି ଭାବେ। ଆଉ କିଏ କିଏ ଏମିତି ଭାବନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଯେତେ ସବୁ ଗ୍ଲାସ୍ ଅଛି, ସବୁ ପାଏସ୍ ମୁଁ ଏକା ପିଇଛି କି? ନାଇଁ ନାଇଁ, ଏମାନେ ବି ସବୁ ପିଇଛନ୍ତି। ମୋ ଭଳି କିଏ କିଏ ପାଏସ୍ ଲଭର୍, ଟିକେ କମେଣ୍ଟରେ ଜଣେଇବେ ତି। ମନ ପୂରେଇ ପାଏସ୍ ପିଇଲେ ଆଉ ପେଟ ପୂରେଇ ଭାତ ଖାଇକି ଘରକୁ ଫେରିଲୁ। ଆଉ ସେତିକିରେ ବି ମନ ଭରିଲାନି ଯେ ଗୋଟେ ଗ୍ଲାସ୍ ପାଏସ୍ ମୁଁ ପିଇ ପିଇ ଆସିଲି ଘରକୁ। ରହିଲି, ଜୟ ଜଗନ୍ନାଥ।